ଆସୁନୁ ଆସୁନୁ ସେଇଠି
যদি ঋষি মেলে সন্ন্যাস মেলে জ্যোতি মেলে মুনি মেলে মহাপ্রভু তপস্যা করি পাই নাହାନ୍ତି ଏ କଳିଯୁଗରେ ମହାପ୍ରଭୁ କୃପା ପ୍ରଦାନ କରିଛନ୍ତି କି ପ୍ରକାର କରିଛନ୍ତି ସେ ମହାପ୍ରଭୁ ଆମେ ଶୁଣିବା ଆଜି ପ୍ରକଟ ଅପ୍ରକଟ
ପ୍ରଚାର କଲେ। କାହାକୁ ନେଇ ମହାପ୍ରଭୁ ନଦୀ ନବଦୀପରେ ସୁବାସ ତାଙ୍କର ସାଙ୍ଗ ପାଇଁ ତାଙ୍କର ସାଙ୍ଗ ପାଇଁ ସମସ୍ତ ଦେବତୀ ଅଷ୍ଟ କବିରାଜ ଦ୍ୱାଦଶ ଗୋପାଳ 64 ମହିଳା ମହାପ୍ରଭୁ ନାମ ଯଜ୍ଞ ସୃଷ୍ଟି କଲେ। ସମସ୍ତ ମହାପ୍ରଭୁ ନାମ ଯଜ୍ଞ ସୃଷ୍ଟି କରିଛନ୍ତି। ଅଖଣ୍ଡ ଦୀପରେ ଶୀତରେ କିଛି ଅଖଣ୍ଡ ଦେବ ଆଉ ଟିକେ ଫର୍ଚ୍ଚା ସେ ତାଙ୍କୁ ନାଚିବେ ତୁ ଆଡ଼କୁ ଉଠିଆ ଆଉ ପଛରେ ସେ ଏପଟେ ଇଏ କରି ସେଥିଲାଗି ମହାପ୍ରଭୁ କ୍ଷୀର ଖାଇଲେନି। ଏତିକି କହି ଅଲଗା କୀର୍ତ୍ତନ କରୁଛି। ପ୍ରଥମେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ବିବାହ କରିଛି। କିଛି ସମୟ ପରେ
ଅତୀତ ମହାପ୍ରଭୁଙ୍କ ଆଶ୍ରମ ହେଉଛି ଶାନ୍ତିପୁରରେ। ଅତୀତ ମହାପ୍ରଭୁ ଚିନ୍ତା କରୁଛନ୍ତି ମହାପ୍ରଭୁକୁ ପ୍ରଭୁ ନଦିଆ ନଦ ଭିତରେ ଜନ୍ମ ନେଲେ ହେଲେ ମୋ ଘରକୁ ଆସୁନା ସବୁବେଳେ ଚିନ୍ତା କରୁଛନ୍ତି। ଏଇ କଥା ଗୌରାଙ୍ଗ ମହାପ୍ରଭୁ ଅନ୍ତର୍ଜାନ ସେ ସମସ୍ତେ ଜାଣିପାରିଲେ। ମହାପ୍ରଭୁ ନଦିଆ ନଦୀକୁ ତ୍ୟାଗ କଲେ ଶାନ୍ତିପୁରରେ କିଛି ଦିନ ପାଇଁ ରହିଲେ। ତେଣୁକରି ମହାପ୍ରଭୁ ତାଙ୍କ ଭକ୍ତ ସ୍ପୀଡ଼ାରେ ମାଟି ରହିଲେ। ଆମେ କ'ଣ ହେଇଛି ନା ଲକ୍ଷ୍ମୀପ୍ରିୟା ଦିନେ ଉଦ୍ୟାନରେ ଫୁଲ ତୋଳୁଛନ୍ତି। ଏହି ସମୟରେ ତାକୁ ସର୍ପ ଧରିଥିଲା। ସେହି ସର୍ପ ବିଷୟରେ ଗୌରାଙ୍ଗ ମହାପ୍ରଭୁ ବିବାହ ଦିନକର ରାତ୍ର ସମୟରେ ପ୍ରତ୍ୟେକ ପର୍ବତରେ ଶରଣ ଯାଇଛନ୍ତି। ଏହି ସମୟରେ ଗୌରାଙ୍ଗ ମହାପ୍ରଭୁ ଚିନ୍ତା କରୁଛନ୍ତି ଯେ ମୁଁ ଯୋଉଠି ଆସିଥିଲି ଏପର୍ଯ୍ୟନ୍ତ ସେ କାର୍ଯ୍ୟ କଲି ନାହିଁ। ତେଣୁ ଯଦି ମୁଁ ସଂସାର ଧର୍ମରେ ଆବଦ୍ଧ ହେଇଯାଉଛି ତାହେଲେ ମୋର ଆସିବାର ମୋ ଭକ୍ତମାନଙ୍କୁ ଧ୍ୟାନ କରିଅଛି। ତେଣୁ ସେଇଥିଲାଗି ଗୌରାଙ୍ଗ ମହାପ୍ରଭୁ କ'ଣ କଲେ ନା ଲେଖାଟି ଦେଖି କଣ ଦେଖି ଯମୁନା କୂଳରେ ଏହା ପ୍ରକଟ କରିଥିଲେ ପ୍ରଥମ ମୂଳରେ। ତେଣୁ ସେ ଯମୁନା ଆଜି ଗଙ୍ଗାକୁ ଯାଇଛି। ଗଙ୍ଗା ଯଦି ଭାବୁଛନ୍ତି ମୁଁ ପ୍ରଭୁ ଏଇ ପାଠ ଦେଇ ଯେତେବେଳେ ଯିବେ ତାଙ୍କ ଗୁରୁ ପାଖକୁ ମୁଁ ତାଙ୍କ ସେମିତି ଲାଭ କରି ଏ ଜୀବନ ପୁତାର
ଖାଇକିରି ସେ ଯିବ ମା ପାଖକୁ ଅଇଝା ଯାଇକି ନା ଆସିବ ଆଶୀର୍ବାଦ କରି ଚାଲି ଯାଉଛନ୍ତି କଟକ ନଗର ଖାଇନି ପହଞ୍ଚି ଯାଇଛନ୍ତି ବଡ଼ ଛୁଆ ଆଣିବ ପଚାରୁଛନ୍ତି ଯେ ଗୌର ତୁ ଆସିବୁ ତୁ କାହାକୁ କହି ଆସିଛୁ ସିରା ପଣା ଆଣିଛି ତୁ ଯିବୁନି ଠାକୁର ଘରକୁ ଆଣିବୁ ତୁ ଆଣିଛି ତ ସରିଲା ଥାଳିରେ ସଜଡ଼ା ବଡ଼ ଆକାର ବଡ଼ ବଡ଼ ଆକାର ଠାକୁର କାହିଁକି ଆସିଛୁ ତେଣୁ ନିଶ୍ଚିତ ଭାବରେ ତୋତେ ନାମ କଥା କହିଲା ତ ମାଆଙ୍କ ଆଶୀର୍ବାଦ ରହିଲା ତୋତେ ନାମ ମହାପ୍ରଭୁ ରାତ୍ର ପାଣି ଯାଉଛି ମହାପ୍ରଭୁ ଫେରି ଆସିଛନ୍ତି ପ୍ରଭୁଙ୍କ ଧାମକୁ ହେଲେ ସେ ପ୍ରଭୁ ମୋର ମା କିଏ ତା ମା ପ୍ରଭୁଙ୍କ ମା କିଏ ସେ ଆସିଲେ ମୋର ମା କିଏ ମହାପ୍ରଭୁ ଝୁଲି ଝୁଲି ଚାଲିଛନ୍ତି ତାଙ୍କର ମା ପାଖକୁ ମହାପ୍ରଭୁ ମହାଭାବରେ ମାର ତୋ ପୁଅକୁ ଧରିକି आशीर्वाद देवे सन्यासी मनोदे पठेगा यही कथा महाप्रभु कौन कौन देख महाप्रभु माँ को संतुष्ट कर सन्यासी जाऊँ माता कन्या प्रभु भाव
ଅଛି ମହାପ୍ରଭୁ କଣ କଲେ ନା ମାୟା ବିସ୍ତାର କଲେ ଇତ୍ୟାଦି ମାୟା କରିଛନ୍ତି ତ ଛାଡ଼ିକି ଅଛି ମାୟା ଧର ପ୍ରଭୁ ମାୟା